ଗଳ୍ପ ବାପା ଗଲା ପରେ। ବାପା ଯେଉଁ ଦୁଇଟି ଅକ୍ଷର ସମସ୍ତେ ଏତେ ସହଜରେ କହିଦିଅନ୍ତି ତାର ବ୍ୟାପକତା କିନ୍ତୁ ବହୁତ ବେଶୀ। ବାପାମାନେ ଯାହାଙ୍କ ହାତରୁ ସବୁ କରିଦେବାର କ୍ଷମତା ରଖିଛନ୍ତି ବୋଲି ବିଶ୍ୱାସ କେବେ ସରିଯାଏନି। ଯାହାଙ୍କ ଫଟା ପକେଟରେ ଆମ ଫରମାଇଶଠାରୁ ସବୁବେଳେ ଅଧିକ ଟଙ୍କା ଥାଏ। 5ଟା ପିଲା ହେଲେ ବି ଦାୟିତ୍ୱର ଚାଦର କାହା ପାଇଁ ଛୋଟ ପଡ଼ିଯାଏନି। ପ୍ରତ୍ୟେକ ପିଲାର ଆବଶ୍ୟକତା ପସନ୍ଦ ବି ବାପାଙ୍କୁ ବେଶ ଜଣାଥାଏ। ଆମ ବଦମାସିରେ ଯେଉଁ ହାତ ଗାଲରେ ବସିଯାଏ ସେହି ହାତ ଭଲ କାମ କଲେ ମୁଣ୍ଡରେ ଅମୃତର ପରଶ ଦେଇ ବୁଲିଯାଏ। ସଂସାର ଯାକର ଅଭାବ ନିଜ ଅଣ୍ଟିରେ ପୂରେଇ ମୁଠା ମୁଠା ଖୁସି ଯିଏ ଆମ ଭାଗ୍ୟରେ ରଖିଦିଅନ୍ତି ସେ ହେଉଛନ୍ତି ବାପା। ଝିଅମାନଙ୍କର ଅହଙ୍କାର ବି ବାପା, ଝିଅମାନଙ୍କର ସାହସ ହେଉଛନ୍ତି ବାପା, ଆଉ ଝିଅମାନଙ୍କର ସ୍ୱାଭିମାନ ହେଉଛନ୍ତି ବାପା, ଝିଅମାନଙ୍କର ହିରୋ ହେଉଛନ୍ତି ବାପା, ଝିଅମାନଙ୍କର ସବୁକିଛି ହେଉଛନ୍ତି ବାପା। ଆଉ ସେ ଗଲା ପରେ କାହାରି ଟାଣ କଥା ସହି ହୁଏନି। ବାପା ନାହାନ୍ତିର ଭାବନା ମନକୁ ଜିଦ୍ଦି କରିବା ଛାଡ଼ିବା ପାଇଁ ବାଧ୍ୟ କରେ। କିଛି ଗୋଟିଏ ଜିନିଷ ଯାହା ଆମ ପାଖରେ ନାହିଁ ସେ ଆମର ନିହାତି ଦରକାର ସେତିକି କହିବା ପାଇଁ ବି ସାହସ ଏକଜୁଟ କରି ହୁଏନି। ସର୍ବନିମ୍ନ ଆବଶ୍ୟକତାରେ ଦିନ କାଟିବାକୁ ପଡ଼େ। ବାପା ଗଲା ପରେ ଧୀରେ ଧୀରେ ଜୀବନଶୈଳୀ ଏମିତି ହୋଇଯାଏ ଯେମିତି କିଛି ମିଳିଲେ ଖୁସି, ନ ମିଳିଲେ ବି ଖୁସି। ବାପା ଗଲା ପରେ ଭାଇମାନେ ସବୁ କରନ୍ତି କିନ୍ତୁ ତାଙ୍କ ନିଜ ମନର। ଡ୍ରେସ୍ କିଣି ଆଣିଲେ ବାପା କୁହନ୍ତି ଦେଖିଲୁ ଏଇଟା ରଖିବେ କି ନାହିଁ, ତୋ ମନକୁ ପାଉଛି କି ନାହିଁ, ନା ଅଲଗା କିଛି ଦରକାର ଆଣିବି କି? ଭାଇ କହିବ ନେ ଏଇଟା ମାପି ଦେଖ ହେଉଛି ନା ନାହିଁ। ବାପା ସବୁ କରନ୍ତି ଆମ ମନର। ଭାଇ ବି ସବୁ କରନ୍ତି ବାପାଙ୍କ ଯିବା ପରେ କିନ୍ତୁ ତାଙ୍କ ମନର। ବାପା ସବୁ କରିବା ପରେ କିଛି କୁହନ୍ତି ନାହିଁ। ତାଙ୍କୁ ସବୁବେଳେ ଲାଗେ ଯଦି ଆଉ ଟଙ୍କା ଥାନ୍ତା ସେ ଆହୁରି ଭଲ କରିପାରିଥାନ୍ତେ। ଆଉ ଭାଇ ସର୍ବନିମ୍ନ ଆବଶ୍ୟକତା ପୂରଣ କରିଲା ପରେ ହିସାବ କରନ୍ତି ଆଉ ସର୍ବ ସମ୍ମୁଖରେ ନ କହି ରହିପାରନ୍ତି ନାହିଁ। ବିବାହ ପରେ ବାପ ଘରକୁ ଆସିଲେ ବାପା ନଥିବାର କଷ୍ଟ ବେଶୀ ବାଧେ। ଶାଶୁ ଘରେ ବାପଘର ଟାଣ ଦେଖାଇବା ପାଇଁ ବାପ ଘରକୁ ଚାଲି ଆସିଲେ ଏମାନଙ୍କର ଅଣଦେଖାପଣ ଆଖି ଝଲକାଇ ଦିଏ। ବାପା ଥିଲାବେଳେ ବାଡ଼ିର ପରିବାଠାରୁ ବଜାର ସଉଦା ସବୁ ଆସି ଅଖା ଭିତରେ ପଶିଯାଏ ଆୟ ଅନୁସାରେ। ଏବେ ଆଉ କିଛି ବାଡ଼ିରେ ତ ଫଳୁନି, ବଜାରରୁ କିଣିଦେବାର ମାନସିକତା ବି ନାହିଁ। ବାପା ଥିଲାବେଳେ ବାପା କୁହନ୍ତି ଏତେ ଟଙ୍କା ଖର୍ଚ୍ଚ କରି ଆସିବା କ'ଣ ଦରକାର ଥିଲା, କାହିଁକି ଚାଲି ଆସିଲୁ କହିଲୁ? ନାଇଁ ନାଇଁ କରୁଥିଲେ ବି ଯାହା ଥିବ ହାତରେ ଗୁଞ୍ଜି ଦେଇ କହିବେ ରଖିଥା ଗାଡ଼ି ଭଡ଼ା କରିଯିବୁ। ଭାଇ କିନ୍ତୁ ଅଧେକାରେ କହିବେ କ'ଣ ଗୋଟେ ଦରକାର ଥିବ ସେଇଥିପାଇଁ ଆସିଛି ନା, ନହେଲେ ଖାଲିରେ କାହିଁ ଆସିବ? ସତରେ କ'ଣ ଖାଲି ଦରକାର ପଡ଼ିଲେ ଝିଅର ବାପଘର କଥା ମନେ ପଡ଼େ? ନାହିଁ ଭାଇ, ବାପଘରେ ବିବାହ ପୂର୍ବରୁ ଛାଡ଼ି ଯାଇଥିବା ମିଠା ମିଠା ସ୍ମୃତି ମନରୁ ଯାଏନା ବୋଲି ଏ ଭଉଣୀ ଗୁଡ଼ିକ ବାରମ୍ବାର ପଳେଇ ଆସନ୍ତି ବାପଘରକୁ। ଆବଶ୍ୟକତା ଭଉଣୀ ପାଖରେ ବାପଘର ବୁଲି ଆସିବାର ମୋହଠାରୁ କେବେ ବି ବେଶୀ ହୋଇପାରିବ ନାହିଁ। ସାଥୀ ହୋଇ ଚଳିଲା ପରେ ଭାଇମାନେ ଭଉଣୀମାନଙ୍କୁ କେମିତି ଭୁଲି ଯାଆନ୍ତି? ବାପା ନଥିଲେ ମନର କଥା ମନରେ ମାରିବାକୁ ପଡ଼େ, ଆବଶ୍ୟକତାକୁ କମେଇବାକୁ ପଡ଼େ। ମୋତେ ତ ଲାଗେ ବାପା ନଥିଲେ ଝିଅଟିକୁ ତା ସ୍ୱାଧୀନତା ବି ହରାଇବାକୁ ପଡ଼େ।